ଶୁଭ ସକାଳ ପିଲାମାନେ। ଆଜି ଆମେ ପଢ଼ିବା ତୁମ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ମାନିଆରୁ ମାଡ଼ାମ କୁରି ବିଷୟଟି। ଏ ମାନିଆରୁ ମାଡ଼ାମ କୁରି, ମାଡ଼ାମ କୁରି କିଏ ତୁମେ ଜାଣିଛ? ମାଡ଼ାମ କୁରି ହେଉଛନ୍ତି ଆମର ରେଡ଼ିୟମର ଆବିଷ୍କାରକର୍ତ୍ତା। ସିଏ ରେଡ଼ିୟମ ଆବିଷ୍କାର କରିଥିଲେ। ଏ ରେଡ଼ିୟମ ଯୋଗୁଁ ସେ ଆବିଷ୍କାର କରିଛନ୍ତି ବୋଲି ଆଜି ବହୁତ ଲୋକ ନିଶ୍ଚିତ ମୃତ୍ୟୁ ମୁଖରୁ ମଧ୍ୟ ବଞ୍ଚି ଯାଉଛନ୍ତି। ସିଏ ଯେଉଁ ମାନିଆ ମାଡ଼ାମ କୁରି ଏହାକୁ ଯେଉଁ ଆବିଷ୍କାର କରିଥିଲେ ରେଡ଼ିୟମ, ତାଙ୍କ ତା ପଛରେ ତାଙ୍କର କଠିନ ପରିଶ୍ରମ ଏବଂ କଠୋର ସାଧନା ରହିଛି। ତାଙ୍କରି ଜୀବନୀକୁ ଜୀବନୀରୁ ଆମେ ଜାଣିବା ସେ କିପରି ରେଡ଼ିୟମର ଆବିଷ୍କାର କରିଥିଲେ, ତାଙ୍କ ଜୀବନରେ କେମିତି ଦାରିଦ୍ର୍ୟ ଅଭାବ ତାଙ୍କର ଲକ୍ଷ୍ୟ ପଥରେ ପ୍ରତିବନ୍ଧକ ରୂପେ ଠିଆ ହେଇଥିଲା। କିନ୍ତୁ ତାଙ୍କର ଦାରିଦ୍ରତା ତାଙ୍କ ପଥର ପ୍ରତିବନ୍ଧକ ସୃଷ୍ଟି କରିଥିଲା, କିନ୍ତୁ ତାଙ୍କୁ ଲକ୍ଷ୍ୟଚ୍ୟୁତ କରିପାରିନଥିଲା। ଶେଷରେ ସେ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲେ ଏବଂ ରେଡ଼ିୟମର ଆବିଷ୍କାର କରିଥିଲେ ଆଉ ପୃଥିବୀ ପ୍ରସିଦ୍ଧ ପୁରସ୍କାର ନୋବେଲ ପୁରସ୍କାର ନୋବେଲ ପୁରସ୍କାରରେ ପୁରସ୍କୃତ ହୋଇଥିଲେ। ଆଜି ଆମେ ତାଙ୍କରି ବିଷୟରେ ପଢ଼ିବା, ମାନିଆରୁ ମାଡ଼ାମ କୁରି। ଏହାକୁ ଲେଖିଛନ୍ତି ଶ୍ରୀ ଶୈଳେଶ ଚନ୍ଦ୍ର ପଟ୍ଟନାୟକ। ତାଙ୍କ ଜନ୍ମ 1935 ମସିହା ଡିସେମ୍ବର ମାସ 9 ତାରିଖ। ତାଙ୍କ ଲେଖା ଗୁଡ଼ିକ ହେଉଛି କଥା ପରି କଥା ପଦେ, ନିଶ୍ଚଳ ନିଶ୍ଚଳ ନୂପୁର, ତାଙ୍କର ଗଳ୍ପ ଗ୍ରନ୍ଥ ତୁମେ ଆମେ ସେମାନେ, ତାଙ୍କର ନାଟକ ଗ୍ରନ୍ଥ। ତାଙ୍କର ଶିଶୁ ଉପଯୋଗୀ ବହୁ ରଚନା ବିଭିନ୍ନ ପତ୍ର ପତ୍ରିକାରେ ପ୍ରକାଶିତ। ଏବେ ଆସ ଆମେ ବିଷୟଟିକୁ ପଢ଼ିବା। ଅନ୍ଧାର ରାତିରେ ଟେବୁଲ ଉପରେ ଥୁଆ ହୋଇଥିବା ଗୋଟିଏ ହାତବନ୍ଧା ଘଡ଼ିକୁ ଲକ୍ଷ୍ୟ କର। ତୁମେ ଦେଖିବ ଏହାର ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଓ ଏଥିରେ ଲେଖାଯାଇଥିବା ଅଙ୍କଗୁଡ଼ିକ ଖଦ୍ୟୋତର ଆଲୁଅ ଭଳି ଚିକ୍ ଚିକ୍ କରୁଛି। ଖଦ୍ୟୋତ କହିଲେ ଜୁଳୁଜୁଳିଆ ପୋକ। ରାତିର ଅନ୍ଧାରରେ ଯେଉଁ ଏବେ ତୁମେ ରାତିରେ ଦେଖିବ ଗଛ ଡାଳରେ ସବୁ ପୋକମାନେ ସେଇ ଆମର ଲାଇଟ୍ ଭଳି ମାନେ ଜଳୁଥିବେ, ବନ୍ଦ ହେଉଥିବ, ଜଳୁଥିବ, ବନ୍ଦ ହେଉଥିବ, ତାକୁ କୁହାଯାଏ ଜୁଳୁଜୁଳିଆ ପୋକ। ଏବଂ ଆମେ ତାକୁ ଏଇଠି ଆମର ଭାଷାରେ, ଆମ ଓଡ଼ିଆ ଭଲ ଭାଷାରେ ତାକୁ ଖଦ୍ୟୋତ ବୋଲି କୁହାଯାଏ। ସେଇ ଖଦ୍ୟୋତର ଆଲୁଅ ଭଳି ବା ଜୁଳୁଜୁଳିଆ ପୋକର ଆଲୁଅ ଭଳି ଚିକ୍ ଚିକ୍ କରୁଥାଏ। ଏହାଦ୍ୱାରା ବିନା ଆଲୁଅରେ ମଧ୍ୟ ଘଣ୍ଟା ଦେଖି ସମୟ କହିପାରିବା। ଏହାଦ୍ୱାରା ବିନା ଆଲୁଅରେ ମଧ୍ୟ ତୁମେ ଘଣ୍ଟା ଦେଖି ସମୟ କହିପାରିବ। ତୁମେ ଘଣ୍ଟା ଦେଖ କେତେ ମଜା ସତେ! ଦିନବେଳେ ଏହି ଚିକ୍ ଚିକ୍ କରୁଥିବା ପଦାର୍ଥର ରଙ୍ଗ ଈଷତ୍ ସବୁଜ ଦେଖାଯାଏ। କେବଳ ହାତ ଘଣ୍ଟା କାହିଁକି, କାନ୍ଥ ଘଣ୍ଟା, ଟେବୁଲ ଘଣ୍ଟାର କଣ୍ଟା ଏବଂ ତାଙ୍କ ତାହାର ଅଙ୍କଗୁଡ଼ିକ ମଧ୍ୟ ଅନ୍ଧାରରେ ଚିକ୍ ଚିକ୍ କରେ। ଏହି ଈଷତ୍ ସବୁଜ ରଙ୍ଗର ପଦାର୍ଥଟି ହେଉଛି ରେଡ଼ିୟମ। ତାହେଲେ ରେଡ଼ିୟମ କ'ଣ ଜାଣିଲ? ଯେ ଅନ୍ଧାର ରାତିରେ ଯେଉଁଟା ଚକ୍ ଚକ୍ କରିବ ସେଇ ଜିନିଷ ହେଉଛି ରେଡ଼ିୟମ। କେବଳ ଘଣ୍ଟା କାହିଁ, ଅନେକ ଜିନିଷରେ ମଧ୍ୟ ରେଡ଼ିୟମ ଲଗା ହୋଇଥାଏ, ଯେଉଁଟାକୁ ଆମକୁ ଅନ୍ଧାରରେ ମଧ୍ୟ ଦେଖାଯାଏ। ରେଡ଼ିୟମ ଗୋଟିଏ ଅତ୍ୟନ୍ତ ମୂଲ୍ୟବାନ ଓ ତେଜସ୍କ୍ରିୟ ଧାତବ ପଦାର୍ଥ। ଏହାକୁ ଆବିଷ୍କାର କରିଥିଲେ ମାଡ଼ାମ କ୍ୟୁରି ନାମକ ଜଣେ ମହିୟସୀ ମହିଳା ଓ ତାଙ୍କ ସ୍ୱାମୀ ପେରି କ୍ୟୁରି। ଏହାକୁ ଆବିଷ୍କାର କରିଥିଲେ ରେଡ଼ିୟମକୁ ମାଡ଼ାମ କ୍ୟୁରି ସାଙ୍ଗରେ ତାଙ୍କ ସ୍ୱାମୀ ପେରି କ୍ୟୁରି। ଏଥିପାଇଁ ସେ ଦୁହିଁଙ୍କୁ କମ୍ ଶ୍ରମ ସାଧନା ତ୍ୟାଗ କରିବାକୁ ପଡ଼ିନଥିଲା। ଏଇ ଯେଉଁ ରେଡ଼ିୟମ ସେମାନେ ଆବିଷ୍କାର କଲେ, ଏଥିପାଇଁ ସେମାନଙ୍କୁ ବହୁତ ପରିଶ୍ରମ, ବହୁତ ସାଧନା ଏବଂ ବହୁତ ତ୍ୟାଗ କରିବାକୁ ପଡ଼ିଥିଲା। ସେହି ଶ୍ରମ ଓ ସାଧନାର ଅମୃତ ଫଳ ଆଜି ସମଗ୍ର ଜଗତ ଭୋଗ କରୁଛି। ଏହି ଆବିଷ୍କାର ନିମନ୍ତେ ସେ ଦୁହିଁଙ୍କୁ 1903 ମସିହାରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। 1867 ମସିହା ନଭେମ୍ବର 7 ତାରିଖରେ ମାଡ଼ାମ କ୍ୟୁରିଙ୍କର ଜନ୍ମ। ମାଡ଼ାମ କ୍ୟୁରି ଜନ୍ମଗ୍ରହଣ କରିଥିଲେ 1867 ମସିହା ନଭେମ୍ବର ମାସ 7 ତାରିଖ ଦିନ। ପିଲାଦିନେ ତାଙ୍କ ନାଁ ଥିଲା ମେରି। ପିତାମାତା ଶ୍ରଦ୍ଧାରେ ଡାକୁଥିଲେ ମାନିଆ। ତାଙ୍କର ଆଉ 4ଟି ଭାଇ ଭଉଣୀ ଥିଲେ। ସେମାନେ ସମସ୍ତେ ଥିଲେ ପୋଲାଣ୍ଡ ଦେଶର ଅଧିବାସୀ। ପୋଲାଣ୍ଡ ସେତେବେଳେ ରୁଷ ଅଧୀନରେ ଥିଲା। ମାନିଆର ବାପା ପୋଲାଣ୍ଡର ଭର୍ସଉ ସହରରେ ଗୋଟିଏ ମାଧ୍ୟମିକ ବିଦ୍ୟାଳୟରେ ଜଣେ ବିଜ୍ଞାନ ଓ ଗଣିତ ଶିକ୍ଷକ ରୂପେ କାର୍ଯ୍ୟ କରୁଥିଲେ। ନିଯୁକ୍ତ ହୋଇଥିଲେ। ତାଙ୍କ ମା ମଧ୍ୟ ଥିଲେ ଶିକ୍ଷିତା। ସେ ଅନ୍ୟ ଏକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ତାହେଲେ ତାଙ୍କ ବାପା ମଧ୍ୟ ଶିକ୍ଷକ ଥିଲେ, ମା ମଧ୍ୟ ଶିକ୍ଷୟିତ୍ରୀ ଥିଲେ। ବାପା ମା ତାଙ୍କର ଉଭୟ ଶିକ୍ଷିତ ଥିଲେ। କିଛି ଦିନ ପରେ ମା ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ଚାକିରି ଛାଡ଼ିଲେ। ତାଙ୍କ ମା କିଛି ଦିନ ପରେ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହେଲେ ଏବଂ ସେଥିପାଇଁ ସେ ତାଙ୍କ ଚାକିରି ଛାଡ଼ିଦେଲେ। ବାପାଙ୍କର ସ୍ୱଳ୍ପ ଆୟରେ ପରିବାରଟି କଷ୍ଟେମଷ୍ଟେ ଚଳିଲା। ଯେହେତୁ ତାଙ୍କ ମା ଚାକିରି ଛାଡ଼ିଦେଲେ, ତେଣୁ ରୋଜଗାର କମିଗଲା। ତେଣୁ ତାଙ୍କ ବାପାଙ୍କର ଯେଉଁ ଅଳ୍ପ ରୋଜଗାର ଥିଲା, ସେଇଥିରେ ପରିବାରଟା ବହୁ କଷ୍ଟରେ ଚଳିଲା। ଘର କାମ, ରନ୍ଧାବଢ଼ା, ମାଙ୍କର ସେବାରେ ମାନିଆଙ୍କର ବହୁତ ସମୟ ଗଲା। ତାଙ୍କର ସମୟ ଘର କାମ କରିବା, ରନ୍ଧାବଢ଼ା କରିବା ଏବଂ ତାଙ୍କ ମାଙ୍କ ସେବା କରିବାରେ ସମୟ ଗଲା। ତଥାପି ସେ ସମୟ ସଞ୍ଚୟ କରି ପାଠ ପଢ଼ୁଥାନ୍ତି। ତଥାପି ସେ ତାଙ୍କୁ ପାଠ ପଢ଼ିବାରୁ ବିରତ ନଥିଲେ। ଯେତେବେଳେ ସମୟ ତାଙ୍କୁ ମିଳେ, ସେଥିରୁ ସେ ସମୟ ବଞ୍ଚେଇକିରି ପାଠ ପଢ଼ୁଥିଲେ, କାରଣ ପାଠ ପଢ଼ାରେ ତାଙ୍କର ଭାରି ମନ। ତାଙ୍କର ପାଠ ପଢ଼ିବାକୁ ବହୁତ ଇଚ୍ଛା ଥିଲା।